କ'ଣ ହେଲା, କ'ଣ ଥିଲା ସେଇ ଆଲମିରା ଭିତରେ ଆପଣଙ୍କର? ଏଇଠି ବସିଛୁ ଆମେ ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼ିକି ଆମେ ସ୍ୱାମୀ ସ୍ତ୍ରୀ ଏଇଠି ବସିକି ମୋବାଇଲ ଦେଖୁଛୁ। ଧୂଆଁଟା ଏମିତି କ'ଣ ଏମିତି ଖେଳିକି ଆସିଲା, ଆମେ କହିଲୁ କ'ଣଟା ଏମିତି ଧୂଆଁଟା କୁଆଡ଼ୁ ଆସିଲା। ଏଇଆ ଯେତେ ଦେଖିକି ଝରକା ଆଡ଼େ ସବୁଆଡ଼େ ଏଇଠୁ ଉଣ୍ଡିଲୁ, ଉଣ୍ଡିବା ପରେ ଆଉ ମାର୍କିଂ ଏଇଠୁ କରିହେଲୁନି, ତାପରେ ଏଇଠୁ କ'ଣ କରୁଛୁ? ଏଇଆଡ଼େ ମୋର ସନ୍ଦେହ ହେଲା କାହିଁକି, ଆସିକି ତ ମୋ କବାଟଟା ମୋ ଘରର କବାଟଟା ହଉଜା ହେଇଥିଲା, ଯେମିତି ଟିକେ ଖୋଲି ଦେଇଛି ତ କିନା ଗାପ କିନା କିନା ନିଆଁ ତା ଭିତରେ କିନା ବାହାରିକି ନା ଆଇଲା। ଆପଣଙ୍କ ପଡ଼ିଛି ଆଜ୍ଞା, କ'ଣ କ'ଣ ଜିନିଷ ସବୁ ଥିଲା? ଯାହା ଟଙ୍କା ପଇସା ଟିକେ ଥିଲା, 40-50 ହଜାର ଟଙ୍କା ଜିନିଷ ପତ୍ର ଖଣ୍ଡେ ଥିଲା, ଲୁଗାପଟା ନୂଆ ବସ୍ତ୍ର ଫସ୍ତ୍ର ହେରା ଥିଲା, ଆଉ ଘରର ଆସବାବପତ୍ର ବହୁତ କିଛି ଥିଲା, ପିଲାର ଡକ୍ୟୁମେଣ୍ଟ, ମୋ ଝିଅର ଡକ୍ୟୁମେଣ୍ଟ, ମୋର ସବୁ କିଛି, ଗାଡ଼ିର ଡକ୍ୟୁମେଣ୍ଟ ହେରା ସବୁ କିଛି। ତଳେ ଦୋକାନ ଅଛି, ନିଆଁ ଲାଗିଲା ଖବର କେମିତି କ'ଣ? କିଛି ନିଆଁ ନାହିଁ, ଯେ ଭୁଲ ବଶତଃ ଗୋଟାଏ ଘରକୁ ବନ୍ଦ କରିକି ପଳାଇଛନ୍ତି, କ'ଣ କେମିତି ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଛି। ଗୋଟେ 10x10 ଘର, ସେଇଟା କେମିତି କ'ଣ ନିଆଁ ଲାଗିଲା? ଲୋକ ଲେବର ଯେଉଁ ଏଠି ଥିଲେ, ଲେବର ରହିଯାଇଥିଲେ, ଲେବର ଭିତରେ ଯେଉଁ ରହିଥିଲେ କାମ ଚାଲୁଥିଲା ମେଣ୍ଟେନାନ୍ସ କାମ, ସେ ମେଣ୍ଟେନାନ୍ସ କାମ ଭିତରୁ ଜଣେ କିଏ ଜଣେ ରହିଯାଇଥିଲା, ଏ ଭିତରେ ରହିଯାଇକିନା ସର୍ଟ ସର୍କିଟ୍ ବି ନୁହେଁ। କାହାର କିଛି ଯିବ କେତେ ହେଇନି, ଏଠି ଏଠି ଯେଉଁ ଲେବର କାମ କରୁଥିଲେ, ଯେଉଁ ଏଠି ମେଣ୍ଟେନାନ୍ସ କାମ ଚାଲିଥିଲା, ସେ ଯେଉଁ ଅଳିଆ ଆବର୍ଜନା ଗୁଡ଼ା ରଖିଥିଲେ ସେଇଥିରେ କ'ଣ କେମିତି ନିଆଁ ଲାଗିକିନା ଏଇଟା ଗୋଟେ ଘର ରୁମ୍ଟା ଖାଲି ନିଆଁ ଲାଗିଯାଇଛି। ଜିନିଷ ଗୁଡ଼ା ନଷ୍ଟ ହେଇଛି? କିଛି ନଷ୍ଟ ନାହିଁ, ଏ ଗୋଟେ ଲେବରର ଗୋଟେ ଆମର ଅଫିସର ଗୋଟେ ପୁରୁଣା ଅଫିସ୍ ରୁମ୍, ସେ ଅଫିସ୍ ରୁମ୍ ଭିତରେ ଗୋଟେ ଛୋଟ ଘର ଗୋଟେ ଆଲମାରିଟା ଥିଲା, ଯେ ଆଲମାରିଟା ଖାଲି ନିଆଁ ଲାଗିଛି ଯେତେବେଳେ ସେତେବେଳେ ଲାଗିଯାଇଛି। ଆଉ ଆଲମିରାରେ ମଧ୍ୟ ନିଆଁ ଲାଗିଛି, କିଛି ମଧ୍ୟ ପଡ଼ିଛି, ଦମକଳ ବାହିନୀର ଅଧିକାରୀ ମଧ୍ୟ ଅଛନ୍ତି, ତାକୁ ମଧ୍ୟ ପଚାରି ବୁଝିବା ସେ କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି। ଆସିଲା ବେଳକୁ ନିଆଁ ଜୋରରେ ବାହାରୁ ବହୁତ ଜୋରରେ ବାହାରକୁ ଜଳୁଥିଲା, ବାହାରକୁ ବାହାରୁଥିଲା, ଛଅ ମହଲା ଏଇଟା ଲାଷ୍ଟ ମହଲାକୁ, ସେଥିପାଇଁକା ଆମେ ଉପରକୁ ଚଢ଼ିକିରି ଆସି ହୋସ୍ ଖୋଲି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ସାରିଲୁଣି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଲୋକ କିଛି ନଥିଲେ, ଲୋକ କେହି ନଥିଲେ, ଲୋକ ତା ଭିତରେ କେହି ନଥିଲେ, ଆଉ ଆମେ ସେଇଟାକୁ ପ୍ରଥମେ ଦେଖିଲୁ ଯେ ଲୋକ କିଏ ଅଛନ୍ତି କି ନାହିଁ, ଲୋକ କେହି ନଥିଲେ। ନିଆଁ ସମ୍ପୂର୍ଣ୍ଣ ଆମକୁ ଆୟତ୍ତ କରିବା ପାଇଁ ଲାଗିଲା 30 ମିନିଟ ଲାଗିଲା ଆଜ୍ଞା। ପ୍ରପର୍ଟି ଯାହା ଲସ୍ ହେଇଛି, ତାଙ୍କର କପଡ଼ା କ'ଣ ଥିଲା ଗଡ଼୍ରେଜରେ ସେଟା ପୋଡ଼ିଯାଇଛି, ସେଟାଙ୍କୁ ତାଙ୍କୁ ପଚାରିବାକୁ ପଡ଼ିବ କ'ଣ କ'ଣ ଜିନିଷ ଥିଲା। ଆମ ଦୁଇଟି ଗାଡ଼ି ଆସି ପହଞ୍ଚିଛି, ତିନିଟା ଆଉ ଗୋଟେ ଗାଡ଼ି ପହଞ୍ଚିଗଲାଣି, ତିନିଟା ତିନୋଟି ଗାଡ଼ି ପହଞ୍ଚିଗଲାଣି,